ନମସ୍କାର ବନ୍ଧୁଗଣ ବାହାଘର ଗୋଟିଏ ଉତ୍ସବ ଭଳି ହିଁ ହୋଇଥାଏ। ତେବେ ବିବାହ ପୂର୍ବରୁ ଆମେମାନେ ବହୁତ କିଛି ଆୟୋଜନ କରିଥାନ୍ତି ତଥା ମାସ ପୂର୍ବରୁ ଏହି ସବୁ ଆୟୋଜନ ହୋଇଥାଏ। ବାହାଘରରେ ଘର ଲୋକମାନେ ବନ୍ଧୁ ବାନ୍ଧବ ଏବଂ ବହୁ ସମ୍ପର୍କୀୟମାନଙ୍କୁ ବୋଲାଇଥାନ୍ତି। କିନ୍ତୁ ବହୁତ ଥର ଦେଖିବା ପାଇଁ ମିଳେ କି ସବୁ ପ୍ରସ୍ତୁତ ବରବାଦ ହୋଇଯାଏ। କାରଣ କେବେ ଯଦି କାହାର ବିବାହ ଘର ଦିନ ବର୍ଷା ହୋଇଥାଏ, ଏହି କଥା ବହୁତ କମ୍ ଲୋକମାନଙ୍କୁ ଜଣାଥିବ କି ବିବାହ ଘର ଦିନ ବର୍ଷା ହେଲେ କ'ଣ ହୋଇଥାଏ, ଶୁଭ ନା ଅଶୁଭ। ତେବେ ଆମେ ଆଜି ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ। ଆସନ୍ତୁ ଜାଣିନେବା। ବନ୍ଧୁଗଣ, କାହା ବାହାଘରରେ ବର୍ଷା ହେଲେ ବନ୍ଧୁବାନ୍ଧବ ଏବଂ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇଥାଏ ଏବଂ ବହୁତ ଲୋକମାନେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ବହୁତ ସମୟରେ ଲୋକମାନେ ଏହି କଥାକୁ ମାନନ୍ତି କି ବାହାଘରର ବର୍ଷା ହେବାର ମାନେ ହେଲା ଅଶୁଭ ହୋଇଥାଏ। ହେଲେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ବୁଝିବା। ଏହା କିଛି ସମୟ ପାଇଁ ସିନା ଅସୁବିଧା କରିଥାଏ, ହେଲେ ଏହି ବର୍ଷା ହେବା ଦ୍ୱାରା ବିବାହ କରୁଥିବା ପତି ପତ୍ନୀଙ୍କ ଜୀବନ ମଙ୍ଗଳମୟ ହେଉଥାଏ। ଏହାକୁ ବହୁତ ଶୁଭ ବୋଲି ମନାଯାଏ। ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଏ ଏବଂ ସେହି ବିବାହର ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେବ ଏବଂ ଏହି ବର୍ଷା ନିର୍ଣ୍ଣୟ କରିଥାଏ କି ବଧୂର ଜୀବନ ବହୁତ ପରିମାଣରେ ସୁଖ ହେବାକୁ ଯାଉଛି। ବର୍ଷା ହେଲେ ଇନ୍ଦ୍ରଙ୍କ ଆଶୀଷ ଏବଂ ସେମାନଙ୍କ ଜୀବନ ସମୃଦ୍ଧ ହୋଇଥାଏ। ତେବେ ଏଥିରୁ ଆପଣମାନେ ବହୁତ ଭଲ ଭାବେ ବୁଝିପାରିଥିବେ କି ବିବାହରେ ବର୍ଷାର ସଂକେତ ମାନେ କ'ଣ ହୋଇଥାଏ। ତେବେ ଏଥିରେ କେବେ ବି ଚିନ୍ତା କରିବା କଥା ନୁହେଁ। ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆମେ ଏସବୁ ସମୟରେ କିଛି କାମରେ ଆସିବା ଭଳି ଲେଖା ଆଣିଥାଉ, ଯାହା ଫଳରେ ସେ ସବୁ ଆପଣଙ୍କ ପାଇଁ ପାଇପାରିବେ। ଲେଖାଟି କେମିତି ଲାଗିଲା ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କୁ ସହ ସେୟାର କରନ୍ତୁ।